ଦେଖନ୍ତୁ, ମିଶନ ଭାରତ ଅନ୍ତର୍ଗତ ଏ ମିଶନ ଓଡ଼ିଶା ଅଛି। କେନ୍ଦ୍ରୀୟ ନେତୃତ୍ୱମାନଙ୍କର ପ୍ରବାସ ଯୋଜନା ଅନ୍ତର୍ଗତ ଏଠାକୁ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତେଣୁ କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଆସି କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟାବଳୀ ଅଛି ତାହା କିପରି ତୃଣମୂଳ ସ୍ତରରେ ପରିଲକ୍ଷିତ ହେବ, ତୃଣମୂଳ ସ୍ତରର ଲାଭାର୍ଥୀ ସେଥିରୁ ଲାଭାନ୍ୱିତ ହେବେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଯୋଜନା ପ୍ରଣୟନ କରାଯାଉଛି। ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱମାନେ ବାରମ୍ବାର ଓଡ଼ିଶା ଆସୁ। ନିଶ୍ଚୟ ଭାବରେ ଯେତେବେଳେ ଆମର ପୂର୍ବତନ ସଭାପତି, ରାଷ୍ଟ୍ରୀୟ ସଭାପତି ଅମିତ ଭାଇ ଥିଲେ ଏବଂ ଏବେକାର ଗୃହମନ୍ତ୍ରୀ ଅଛନ୍ତି, ତାଙ୍କର ଆସିବାଟା ଆମ ପାଇଁ ଅତ୍ୟନ୍ତ ଉତ୍ସାହପ୍ରଦ ଏବଂ ପ୍ରେରଣାପ୍ରଦ ହେବ ବୋଲି ମୁଁ ବିଶ୍ୱାସ କରେ। ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଜଣେ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାଟା ସ୍ୱାଗତଯୋଗ୍ୟ, ତେଣୁ ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ମୁଁ ଭାବୁଛି ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ କିଏ ତା'ର ଉତ୍ତର ରଖେ। ଦେଖନ୍ତୁ, ଆମେ ତ ସମସ୍ତଙ୍କୁ ସ୍ୱାଗତ କରିବୁ, ଦଳର ଉନ୍ନତି ପାଇଁ ଆମେ ଚାହିଁବୁ ସମସ୍ତେ ଆମ ସହିତ ଯୋଗ ଦିଅନ୍ତୁ, ଦଳର କାୟାକଳ୍ପ କଳେବର ବଢ଼ୁ ବୋଲି।